ତୃତୀୟ କଥା ଥିଲା ଯେଉଁ ସାଧାରଣ ବଣ୍ଟନ ବ୍ୟବସ୍ଥା, ଯେଉଁ ପିଡି ଟାର୍ଗେଟେଡ୍ ପିଡିଏସ୍, ସେଥିରେ ଯେଉଁ କିଛି ପ୍ରାଇଭେଟ୍ ଡିଲର୍ସ ରହିଛନ୍ତି, ଯେଉଁମାନେ ସେମାନଙ୍କର ଯେଉଁ ବିଭିନ୍ନ ସମୟରେ ତାଙ୍କର ପରିବର୍ତ୍ତନ କରାଯିବ, ଉଚ୍ଛେଦ କରାଯିବ, ଏଇ ଯେଉଁ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟାକୁ ଆଉ ଟିକେ ଅନୁଧ୍ୟାନ କରାଯାଉଛି। ଏବଂ ତାଙ୍କର ଯେହେତୁ 2019 ମସିହାରୁ ତାଙ୍କର ଏକ୍ସଟେନସନ୍ ହେଇ ହେଇ ଚାଲିଥିଲା, 2026 ପର୍ଯ୍ୟନ୍ତ ତାଙ୍କୁ ଏକ ଦେଢ଼ ବର୍ଷ ପାଇଁ ଏକ୍ସଟେନସନ୍ ଦିଆହେଇଛି। ତା ଭିତରେ ସରକାର ଚିନ୍ତା କରିବେ ଯେ ଯେଉଁ ଯେଉଁ ପରଫର୍ମାନ୍ସ ଅଛି, ପିଡିଏସ୍ର ଯେଉଁ ପରଫର୍ମାନ୍ସ ଅଛି, ସେ ପରଫର୍ମାନ୍ସକୁ ଆଖି ଆଗରେ ରଖିକି କ'ଣ କରାଯାଇପାରିବ, ସବୁଠୁ ବେଷ୍ଟ ସିଷ୍ଟମ୍ କ'ଣ ହେଇପାରିବ, ଯାହାଦ୍ୱାରା ଉପଭୋକ୍ତାମାନେ, ଯେଉଁମାନେ ଖାଉଟିମାନେ, ସେମାନେ ତା'ର ସୁଯୋଗ ପାଇପାରିବେ, ସେ ବାବଦରେ ଷ୍ଟଡି କରିବା ପାଇଁ ଯେଉଁ କିଛି ସମୟ ଦରକାର ଅଛି, ସେଇ ଦୃଷ୍ଟିକୋଣରୁ ତୁରନ୍ତ ତାଙ୍କର ଉଚ୍ଛେଦଟାକୁ ଏବେ ରୋକିକି, ଯେଉଁଟା 19 ମସିହାରୁ ତାଙ୍କର ଏକ୍ସଟେନସନ୍ ହେଇ ଚାଲିଥିଲା, ସେ ଏକ୍ସଟେନସନ୍କୁ ଆଉ ଦେଢ଼ ବର୍ଷ ତାଙ୍କୁ ଏକ୍ସଟେନସନ୍ ଦିଆହେଇଛି। ତାରି ଭିତରେ ସରକାର ପୁଣି ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଯେଉଁ ପ୍ରୋସେସ୍ରେ ଅଛି, ସେ ବାବଦରେ ପୁଣି ଚିନ୍ତା କରୁଛନ୍ତି ଏବଂ ସେ ବାବଦରେ ପୁଣି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଡିଲର ମାନେ ଯିଏ ଯିଏ ଅଛନ୍ତି, ତାଙ୍କୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଏକ୍ସଟେନସନ୍ ଗୋଟିଏ ଦିଆଯାଇଛି।